ନଳୀରେ ନିର୍ଜୀବ ହୋଇ ପଡ଼ି ରହିଛନ୍ତି ଚାରୋଟି କୁକୁର। ଦେଖିଲେ ଲାଗୁଛି ସତେ ଯେମିତି ରାତି ସାରା ଗାଁର ପ୍ରହରା ଦେଇ ଟିକିଏ ଶୋଇ ଯାଇଛନ୍ତି, କିନ୍ତୁ ସତ କଥା ହେଉଛି ଏମାନଙ୍କ ପିଣ୍ଡରେ ପ୍ରାଣ ନାହିଁ। ଦିନକୁ ଦିନ ମଣିଷ ଭୁଲିବାକୁ ବସିଲାଣି ମାନବିକତା। ସ୍ୱାର୍ଥରେ କିଛି ବି ବାଧା ଆସିଲେ ପଶୁଠାରୁ ବି ହୀନ ହୋଇଯାଉଛି, ଏମିତିକି କାହାର ଜୀବନ ନେବାକୁ ମଧ୍ୟ ପଛାଉନାହିଁ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୋତୋ ଅଞ୍ଚଳରୁ। ଏହି ଅଞ୍ଚଳରେ ଜଣେ ବ୍ୟକ୍ତି 6ଟି କୁକୁରଙ୍କୁ ବିଷ ଦେଇ ମାରିଦେଇଛି। ଏହି କୁକୁରଗୁଡ଼ିକୁ ମାରିବା ପଛରେ କିଛି ବଡ଼ କାରଣ ନାହିଁ। ସେହି ଅଭିଯୁକ୍ତ ଜଣଙ୍କୁ ରାତିରେ ଯିବା ଆସିବା ସମୟରେ ଦେଖିଲେ ପ୍ରତ୍ୟେକ ଦିନ କୁକୁରଗୁଡ଼ିକ ଭୁକନ୍ତି, ଯାହାକୁ ନେଇ ସେ ଭୀଷଣ ରାଗି ଯାଇଥିଲେ। ତେଣୁ ସବୁଦିନର ରାଗ ସୁଝାଇବା ପାଇଁ ଆଜି ସକାଳୁ ଗୁଲୁଗୁଲାରେ ବିଷ ଦେଇ କୁକୁରଗୁଡ଼ିକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଗାଁର କିଛି ମହିଳା। ତେବେ ପୁରା ଘଟଣା ଉପରେ ଟିକେ ନଜର ପକାନ୍ତୁ। ଚାନ୍ଦବାଲି ବ୍ଲକ ମୋତୋ ଫାଣ୍ଡି ଅଧୀନ ଚଷାଖଣ୍ଡ ଗାଁର ବୈଷ୍ଣବ ସାହିର ଘଟଣା। କିଛି ବୁଲା କୁକୁର ରାତି ହେଲେ ସାହି ଭିତରକୁ ଅଚିହ୍ନା ବ୍ୟକ୍ତିଙ୍କୁ ଦେଖି ଭୁକନ୍ତି, ସେମାନଙ୍କୁ ଗାଁରେ ପୁରାଇ ଦିଅନ୍ତି ନାହିଁ। କିନ୍ତୁ କିଛି ଦିନ ହେବ ଜଣେ ବ୍ୟକ୍ତି ଗାଁକୁ ବିଳମ୍ବିତ ରାତିରେ ଫେରୁଥିବାରୁ କୁକୁରମାନେ ତାଙ୍କୁ ଦେଖି ଭୁକିବା ଆରମ୍ଭ କରନ୍ତି, ଯାହାଫଳରେ ବ୍ୟକ୍ତି ଜଣକ କୁକୁରମାନଙ୍କୁ ବାଡ଼େଇବା ପାଇଁ ଉଦ୍ୟମ କରେ, ଫଳରେ କୁକୁରମାନେ ଅଧିକ ରାଗିଯାଇ ତାକୁ ଆହୁରି ଜୋରରେ ଭୁକନ୍ତି। ଗତକାଲି ସମାନ ଘଟଣା ଘଟିଥିଲା, ପରେ ସେହି ବ୍ୟକ୍ତି ଜଣଙ୍କର ରାଗ ପଞ୍ଚମରେ ହୋଇଯାଇଥିଲା। ସେହିଠାରୁ କୁକୁରମାନଙ୍କୁ ଧମକ ଦେଲା ଭଳି କହିଦେଇ ଯାଇଥିଲା ସକାଳୁ ସମସ୍ତଙ୍କୁ ବିଷ ଦେଇ ମାରିଦେବି। ସତକୁ ସତ ତାହା ହିଁ କରିଦେଲା ବୋଲି ଅଭିଯୋଗ କରିଛନ୍ତି ମହିଳାମାନେ। ଆଉ ରାତି 11 ବେଳେ ଚଢ଼ିକି ଯାଇଥିଲା, କହିଲା ତୁମକୁ କାଲି ସକାଳୁ ବିଷ ଦେଇକି ମାରିବେ। ଆଜି ସକାଳ 6 ବେଳେ ବିଷ ଗୁଲୁଲାରେ କ'ଣ ପୁରେଇକି ସବୁ ଛାଟିକି ଗୋଟା ଗୋଟା କୁକୁରଙ୍କୁ ସବୁ ଛାଟିଲା। ସିଏ ସବୁ 6 ସବୁ ଏପଟ ସେପଟ ହେଇକି ସବୁ କୁଆଡ଼େ କୁଆଡ଼େ ସବୁ ପଡ଼ିକି ମଲି, 2 ପାଇନି ଆଉ 4 ପାଇନି, ନେଇକି ଫାଣ୍ଡିକି ଆସୁ। କିଏ କ'ଣ କେନ ବାରମ୍ବାର ମାରୁଛି, ଯେତେ ଶୁଚୁ ଆମେ ଗୋଟେ ଗୋଟେ କୁକୁର ସବୁ ବାରମ୍ବାର ମାରିଦେଉଛି, ଏମିତି କାହିଁକି ରଖୁନି କୁକୁର ଏମିତି କତାର ହାଁ ଦିଏ ଆଜି ସକାଳୁ ଗାଁରେ 6 କୁକୁରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 କୁକୁର ଏବେ ସୁଦ୍ଧା ମିଳୁନାହାନ୍ତି। ଏନେଇ ବୈଷ୍ଣବ ସାହି ମହିଳାମାନେ ମୃତ କୁକୁରମାନଙ୍କୁ ଧରି ମୋତୋ ଫାଣ୍ଡିରେ ପହଞ୍ଚିଥିଲେ। ସମ୍ପୃକ୍ତ ବ୍ୟକ୍ତିଙ୍କ ନାଁରେ ଲିଖିତ ଅଭିଯୋଗ କରିବା ସହ ତାଙ୍କୁ ଗିରଫ କରିବା ପାଇଁ ଦାବି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏ ଘଟଣା ନୂଆ ନୁହେଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ଦିନ ତଳେ କାର୍ ଚଢ଼ାଇ ଜଣେ ବ୍ୟକ୍ତି କୁକୁର ଛୁଆଙ୍କୁ ମାରିଦେଇଥିବାର ଖବର ଆସିଥିଲା। କୁକୁରଙ୍କୁ ଅକାରଣରେ ମାରିଦେଉଛନ୍ତି, କିଛି ଖବର ବାହାରକୁ ଆସୁଛି ଆଉ କିଛି ଖବର ଲୁଚି ଯାଉଛି। ମଣିଷର ସବୁଠାରୁ ଭଲ ସାଥୀ ବୋଲି କୁହାଯାଏ କୁକୁରକୁ। ତା ସହିତ ଏଭଳି ଏକ ନିରୀହ ପଶୁକୁ ମାରିବା ଆଇନରେ ତ ଅପରାଧ, ତା ସହିତ ଏଭଳି ଲୋକଙ୍କୁ ଭଗବାନ ବି କ୍ଷମା କରିବେ ନାହିଁ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।